ଚାଲ ତ ଦେଖିବା ପରୀକ୍ଷାରେ ଲେଖା ଯାଇଥିବା ଶୈତାନ ପିଲାମାନଙ୍କର କିଛି ଭୟାନକ ଉତ୍ତର। ଆରମ୍ଭ କରିବା ପୂର୍ବରୁ ଏହି ପିଲାଟିର ନାଚ ଦେଖନ୍ତୁ। ନମ୍ବର ୱାନ୍ ପ୍ରଶ୍ନ, ରାମନବମୀରେ କ'ଣ ହୁଏ? ଉତ୍ତର, ଏହି ଦିନରେ ଶ୍ରୀରାମ ଅଷ୍ଟମ କ୍ଲାସ୍ ପାସ୍ କରି ନବମ କ୍ଲାସ୍କୁ ଆସିଥିଲେ। ନମ୍ବର ଟୁ ପ୍ରଶ୍ନ, ଭାରତର ଆଜାଦ ହେବାରେ ଗାନ୍ଧିଜୀଙ୍କର କେତେ ବଡ଼ ହାତ ଥିଲା? ଉତ୍ତର, ଏତେ ବଡ଼ ହାତ। ଟିଚର୍ ବି ଲେଖିଛନ୍ତି ଧନ୍ୟରେ। ନମ୍ବର ଥ୍ରୀ, ଦେଖନ୍ତୁ ପିଲାଟି ପୂଜାକୁ କେତେ ଭଲ ପାଉଛି।